ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ସରି ମୋ ମନ ପସନ୍ଦର ଫଳ ଗୋଟେ ଖାଇବା ପାଇଁ ପାଇଛି। ଯେହେତୁ ବହୁତ ଦିନ ପରେ ମୁଁ ଖାଇନାହିଁ, ମୁଁ ଖାଏ ବୋଲି ମୋ ସ୍ୱାମୀ ଜାଣନ୍ତି, ଫିର୍ ବି ଏଠି ମିଳେ ନାହିଁ, ଆଣନ୍ତି ନାହିଁ। ତ ତଳକୁ ଯାଇଥିଲେ, ଦେଖନ୍ତୁ, ଶାଗ, ଛୁଆ ପାଇଁ କୁରକୁରି ଆଉ ଚିକେନ୍ ଆଉ ସୀତାଫଳ ଆଣିଥିଲେ। ଏଇଟା ଯେହେତୁ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ନୁହେଁ, କାହିଁକି ନା ଆପଣମାନେ କହିବେ ନା ଏତେ ସୋମବାର ଦିନ ଚିକେନ୍ ଖାଉଛ। ନା ନା, ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓଟା। ତ ମୁଁ ଗାଁରେ ଥିଲାବେଳେ ସୀତାଫଳ ଖାଉଥିଲି, ଏବେ ଗାଁରେ ନାହିଁ। ମ୍ୟାକ୍ସିମମ୍ ବହୁତ ନ ହେଲେ ବି 8-9 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଖାଇ ନାହିଁ। 8-9 ବର୍ଷ ଉପରେ ହେବଣି, କାହିଁକିନା 2017ରେ ମୁଁ ଖାଇଥିଲି। ଆଉ 2017 ପରେ ମୁଁ ବାହାରେ ଯେହେତୁ ରହୁଛି, ସେତେ ଦିନଠୁ ମୁଁ ସୀତାଫଳ ଖାଇବା ପାଇଁ ପାଉନାହିଁ। ଆମ ଘରେ ବହୁତ ସୀତାଫଳ ଗଛ ଅଛି, ଯେହେତୁ ବୁରା ବୁରା ହୁଏ, ବିକ୍ରି କରିବା ପାଇଁ ନିଅନ୍ତି, କିନ୍ତୁ ମୋତେ ଏବେ ଖାଇବା ପାଇଁ ବି ମିଳୁନାହିଁ। ଆଉ ମୁଁ ଗାଁକୁ ବି ଯାଉନାହିଁ, ତ ସେଥିପାଇଁ ମିଳୁନାହିଁ। ତ କୁନି ମାମା ବି ଖାଇବନି କହିଲା। ତା ବାପା ତ ଖାଆନ୍ତି ନାହିଁ କୁହନ୍ତି, ମୁଁ ତ ଜାଣେ ନାହିଁ। ଫେର୍ ସେ କୁହନ୍ତି ଖାଆନ୍ତି ନାହିଁ ବୋଲି। ଆଉ ଏଇଠି ତ ମିଳେ ନାହିଁ, ତ ମୁଁ ଜାଣିବି କେମିତି? ଆଜି ଫାର୍ଷ୍ଟ ଟାଇମ୍ ମିଳିଛି, ଆଣିଛନ୍ତି। 20 ଟଙ୍କା ଛୋଟ ଛୋଟ ଚାରିଟା ଦେଇଛି। ଫେର୍ ଆଣିଛନ୍ତି, ଫେର୍ ହଁ, ଉପରେ ଫାଟି ଯାଇଛି, ଭିତରେ ଦେଖିବାକୁ କଞ୍ଚା ଅଛି, କାହିଁକିନା ଗ୍ୟାସ୍ ଦେଇକି ସେମାନେ ପଚେଇଛନ୍ତି, ସେଥିପାଇଁ ସେମିତିକା ହେଇଛି। ଫେର୍ ଯାହା ବି ହଉ, ମୁଁ ଖାଇଦେବି। ପାଇନାହିଁ ସେତେ ଦିନ ପରେ, ଯାଉ ଖାଇଦେବି। ବହୁତ ଦିନ ପରେ ମୋ ପ୍ରିୟ ଜିନିଷ ମିଳିଛି, ଆଉ ଛାଡ଼ିବି ନା। ଯାହା ହଉ, ଖାଇଦିଏ ଆଗ ପେଟ। ହଉ ଫ୍ରେଣ୍ଡ ମାନେ, ରହିଲି। ଜୟ ଜଗନ୍ନାଥ। ଏ ଭିଡ଼ିଓଟାକୁ ଗୋଟିଏ ଲାଇକ୍, କମେଣ୍ଟ ନିଶ୍ଚୟ ସେୟାର କରିବେ ବି।